ହ୍ୟାଲୋ ଫ୍ରେଣ୍ଡ, ମୁଁ ଗଣେଶ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆ ଘିଅଟା ଏହି ଖୋଲୁନ। ଭିଡ଼ିଓରେ ଆମେ କିପରି କ୍ଷୀରି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ 100 ଗ୍ରାମ ଘିଅକୁ ଡେକ୍ଚିରେ ପକାଇବା। ଏହି ଭିଡ଼ିଓରେ ପ୍ରସ୍ତୁତ କରାଯାଉଥିବା କ୍ଷୀରି 15 ଜଣ ଲୋକଙ୍କ ପାଇଁ କରାଯାଉଅଛି। କେତେ ଘିଅ ଆସିଛି? ଘିଅ ଟିକେ ଗରମ ହୋଇ ଫିଟିଗଲା ପରେ କ୍ଷୀରିଟି କଲର୍ ପାଇଁ ଆମେ ଟିକେ ଚିନି ପକାଇବା। ଏ ବୁଲେଇକି ଦେଇଥାନ୍ତୁ ସିନା, ଆଉ ଗୋଟେ ଜାଗାରେ କରିଦେଲେ କେମିତି ହବ? ହଁ, ଏଇଟା କଲର୍ ପାଇଁ କେବଳ ଦିଆଯାଏ। ତମେ କୋଉ କଲର୍ ଚାହିଁବ, କଫି କଲର୍ ନା ପୁରା ହାର୍ଡ କଲର୍? ନାଇଁ ନାଇଁ, ଘିଅଟା ଯୋଉଠି ରହୁଛି ଟିକେ ଗରମ ହୋଇ ଲାଲ ପଡ଼ିଯିବା ପରେ ଆମେ ଆବଶ୍ୟକ ମୁତାବକ ଏଥିରେ ପାଣି ଦେବା। ତମର ଯେତିକି। ୟା ପରେ ଅମୁଲଟା ଖୋଲ, ପାଣି ଢାଳ, ଅମୁଲ ଖୋଲ। ଗରମ ଏହାପରେ ପାଣି ଆମେ ଅଳ୍ପ ଅଳ୍ପ ଅମୁଲ ଢାଳି ଭଲ ଭାବରେ ତାକୁ ଫେଣ୍ଟି ମିଶାଇବା। ତାପରେ ରଖିବ ଇଏ ପାଇଁ। ଅମୁଲଟି ଭଲ ଭାବେ ମିଶି ସାରିଲା ପରେ ଏହାପରେ ଆମେ କିଛି ପରିମାଣରେ ତେଜପତ୍ର ଓ ଇଲାଇଚି ପକାଇବା। ତା ବାସ୍ନା ଆଉ ଏଥିରେ ଆସିବ। ଏଇଟା କେତେଟା ଏହାପରେ ଆଣିଥିଲ? ଆମେ ଅନ୍ୟ ଏକ ପାତ୍ରରେ କାଜୁ ବାଦାମକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମର କାଜୁ ବାଦାମ ପ୍ରସ୍ତୁତ ହୋଇଗଲା। ଏହି କ୍ଷୀରି ପ୍ରସ୍ତୁତି ପାଇଁ ଆମେ 250 ଗ୍ରାମ ବାସୁମତୀ ଚାଉଳ ନେଇଅଛୁ। ଏଥିରେ ପାଣି ଆଳୁ ଚାଉଳ ସବୁ ପକେଇଦେବା। ପ୍ରତି 1 ମିନିଟ୍ ଅନ୍ତରରେ ଆମେ କ୍ଷୀରିକୁ ଭଲ ଭାବରେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ଆପଣମାନେ ଦେଖୁଥିବେ, କ୍ଷୀରି ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି। ଏହାପରେ ଆମେ ଭଜା ହୋଇ ରହିଥିବା କାଜୁ ବାଦାମକୁ ପକାଇବା। ସଭା ଶେଷରେ ଆମର ଏଇଟା ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଆମେ ମିଲ୍କ ମେଡ଼୍ ପକାଇବା। ପାଏସର ଏବେ ଶେଷ ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ଆମେ ପ୍ରସ୍ତୁତ ହେଇଯାଇଛି ଆମର ମିଲ୍କ ମେଡ଼୍ ଦେବା। ବାସ୍ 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 ବାସ୍। ପାଏସ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ବନ୍ଦ କରିଦିଅ।